ଆଜ୍ଞା, ଦିନ ଦ୍ୱିପହରେ ଲୁଟ୍ ହେଇଛି। ମୋର ବ୍ୟକ୍ତିଗତ ମତ, ଯେତେବେଳେ ମୁଁ ଆସିଥିଲି ଗୋଟେ ସେଠି ଶୁଦ୍ଧିଘରକୁ, ଏ କାମଟି ଜଷ୍ଟ ଆରମ୍ଭ ହେଉଥିଲା ଏବଂ ଯେତେବେଳେ ମୁଁ ଦେଖିଲି ନାଳଟାକୁ ଇଏ ନାଳି କରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ଡିପାର୍ଟମେଣ୍ଟକୁ ଜଣାଇଥିଲି, ତାଙ୍କ ଏସ୍ ଡି ଓ ମୁଁ କହିଥିଲି କାମ ବନ୍ଦ କର। ନା, ଇଏ ହେଉଛି ଉପରୁ ସାଙ୍କସନ୍ ହେଇକି ଆସିଛି। ମୁଁ କହିଲି ନାଳଟା କେମିତି ନାଳି ହେଇଯିବ? 10 ନମ୍ବର ମେନ୍ କେନାଲରୁ 10 ନମ୍ବର ସି ବାହାରିଛି, ଏପଟେ ହଜାର ହଜାର ହେକ୍ଟର ଚାଷ ଜମିକି ଜଳସେଚନ ହେଉଛି ଏବଂ ଲୋକମାନେ ଏଠି କାରବାର ହେଉଛନ୍ତି। ଇଏ ନାଳଟାକୁ ଡ୍ରେନ୍ କରୁଛନ୍ତି, ଉଦ୍ଦେଶ୍ୟ କ'ଣ? ରାସ୍ତା ଚଉଡ଼ା କରିବେ? ପାଣି ଟେଲ୍ ଏଣ୍ଡରେ ପହଞ୍ଚିବାର ବ୍ୟବସ୍ଥା ହେଇଛି ନା କେବଳ କାମ ପାଇଁ କାମ କରୁଛନ୍ତି? କିଏ ଯୋଜନା କଲା? ନା, ଉପରୁ ଆସିଛି। ମୁଁ କହିଲି ଉପର ବାଲା ଏଠି ତଳ ସ୍ତରରେ ନ ଦେଖିକିରି ୟାକୁ ନିଷ୍ପତ୍ତି ନେଲେ, ଆପଣ କାର୍ଯ୍ୟକାରୀ କେମିତି କରୁଛନ୍ତି? ତାକୁ ବନ୍ଦ କରନ୍ତୁ। ଏବଂ 2 ଦିନ ବନ୍ଦ ରହିଲା। ପୁଣି ତାଙ୍କ ଭିତରେ କ'ଣ ସଲାସୁତୁରା ହେଲା, କ'ଣ ଭାଗ ଛିଣ୍ଡା ଛିଣ୍ଡି ହେଲେ, ପୁଣି ମୁଁ ବ୍ୟସ୍ତତା ଭିତରେ ରହିଲି। ତା ଭିତରେ କାମ କଲେ। କାମ କଲା ପରେ ଯେତେବେଳେ ଗ୍ରାମବାସୀ ୟାକୁ ବିରୋଧ କଲେ ଯେ ଆମର କେନାଲଟାକୁ କ'ଣ ଡ୍ରେନ୍ କରୁଛ, ତାଙ୍କୁ ଧମକ ଦେଲେ, ଯିଏ ଆସିବ ଆମେ ତା ନାଁରେ କେସ୍ ଦେବୁ। ଇଏ ଲୋକଙ୍କର ସରକାର, ଇଏ ମୋହନ ମାଝୀଙ୍କର ସରକାର ଏବଂ ଇଏ ଆମ ସମୟରେ ଏଭଳିଆ କାର୍ଯ୍ୟକୁ ଆମେ ବରଦାସ୍ତ କରିବୁ ନାହିଁ। ଯେଉଁଥିପାଇଁ ଆଜି ମାତ୍ର କାଲି ରାତିରେ ଅଧଘଣ୍ଟାଏ ବର୍ଷା ହେଲା, ଆଜି ଡ୍ରେନ୍ ପୋତି ହେଇଯାଇଛି। ଆପଣ ଦେଖୁଥିବେ ନାଳରେ ପାଣି ଫୁଲ୍। ଏଠି ପାଣି ସଢ଼ିକିରି ଲୋକଙ୍କୁ ମାନେ ରକ୍ଷାବାସ ନାହିଁ ଏବଂ ଏଠି ବହୁତ ଛୋଟ ପିଲା କାରବାର ହୁଅନ୍ତି। ଏ ରାସ୍ତାଟି ଟିକେ ନ୍ୟାରୋ ଅଛି ଏବଂ ଯିଏ ପଡ଼ିଯିବ ଆଉ ସେ ଉଠି ପାରିବନି ଖାଲରୁ। ବହୁତ ଖୋଳି ପକେଇଛନ୍ତି। ଡ୍ରେନ୍ କଲେ 3 ଫୁଟର, ଆପଣଙ୍କର ଗୋଟେ କେନାଲକୁ ଡ୍ରେନ୍ କଲେ ଯାହାର ହାଇଟ୍ ହେଉଛି 2 ଫୁଟ 3 ଫୁଟ ଭିତରେ, ଚଉଡ଼ା ହେଉଛି 1.5 ଫୁଟ 2 ଫୁଟ ଭିତରେ ବା ଖୋଳି ପକେଇଲେ। ଆପଣ ଦେଖୁଛନ୍ତି ମାଟି ଏବଂ ମାଟି ଗୁଡ଼ା ସବୁ ପୋତି ହେଇକି ସେ ଡ୍ରେନ୍ ପୋତି ଗଲାଣି ଏବଂ ଏଇ ଯେଉଁ 55 ଲକ୍ଷ ଟଙ୍କାର କାମର ମୂଲ୍ୟ କିଛି ରହିଲା ନାହିଁ। ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବି, କାରଣ ତାଙ୍କ ବିଭାଗ ଅଣ୍ଡରରେ ଜଳସେଚନ ବିଭାଗ ଯାଉଛି ଏବଂ ଆଶା କରିବି ଯେଉଁମାନେ ସମ୍ପୃକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏଭଳି କାମ ଓଡ଼ିଶାର ଆଉ କେଉଁ ଜାଗାରେ ନ ହେଉ। ଇଏ ଜଗତସିଂହପୁର ସଚେତନ ମାଟି। ଏଠି ସଚେତନ ଲୋକଙ୍କ ଆଖିରେ କାଠି ଗୁଞ୍ଜିକିରି ଯଦି ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି, ଯେଉଁ ଇଣ୍ଟରିୟର ଏରିଆରେ ମାନେ କ'ଣ କରୁଥିବେ? ତେଣୁ ବିଭାଗ ପ୍ରତି ଅଙ୍କୁଶ ଲଗାନ୍ତୁ ଏବଂ ଏଇ ଯେଉଁ ଜଳସେଚନ ବିଭାଗ ଯେଉଁଭଳି ଭାବରେ ମନମାନି କରୁଛି, ସେ ଏଇ ଜଗତସିଂହପୁର ମାଟିରେ ଚଳିବନି।